ଡଲଫିନ୍ ଗ୍ୟାସ୍ ଏଜେନ୍ସିରୁ 50ରୁ ଉର୍ଦ୍ଧ୍ୱ ଟାଙ୍କି ଓ ଟଙ୍କା ଲୁଟ୍। କଟକ ଜିଲ୍ଲା ମାହାଙ୍ଗା ଥାନା ଅଳିଯୋଡ଼ାଠାରେ ଥିବା ଡଲଫିନ୍ ଇଣ୍ଡେନ୍ ଗ୍ୟାସ୍ ଏଜେନ୍ସି ଗୋଦାମ ଘରୁ ବିପୁଳ ପରିମାଣରେ ଗ୍ୟାସ୍ ଭର୍ତ୍ତି ଟାଙ୍କି ଚୋରି ହୋଇଯାଇଛି। ରାତିରେ ଗୋଦାମ ଘର ତାଲା ଭାଙ୍ଗି ଲୁଟେରାମାନେ 50ରୁ ଉର୍ଦ୍ଧ୍ୱ ଟାଙ୍କି ଲୁଟି ନେବାରେ ସଫଳ ହୋଇଛନ୍ତି। ଏଥିସହ ଅନ୍ୟ ଏକ ରୁମ୍ରୁ ନଗଦ ଟଙ୍କା ମଧ୍ୟ ଲୁଟି ନେଇଥିବା ଜଣାପଡ଼ିଛି। ଖବର ପାଇ ଏଜେନ୍ସିର ମ୍ୟାନେଜର ମାହାଙ୍ଗା ଥାନାରେ ଏତଲା ଦେବାରୁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କ'ଣ ଘଟଣା ଘଟିଥିଲା? ଏଭଳି ବଡ଼ ଧରଣର ଚୋରି ପଛରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତିକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନଲାଇନରେ ଗ୍ୟାସ୍ ବୁକିଂ କରିଥିବା ହିତାଧିକାରୀ ଏବେ ଗ୍ୟାସ୍ର ଅଭାବୀ ଘଟଣାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। କଟା ହେଇଛି। ତାପରେ ଦେଖିଲା ଗୋଦାମ ଘର ତିନିଟା ତାଲା କଟା ହେଇଛି। ସାଙ୍ଗେ ସାଙ୍ଗେ ମ୍ୟାନେଜରକୁ ଫୋନ୍ କଲି। ମ୍ୟାନେଜର ଆସି ପହଞ୍ଚିଲେ। ମ୍ୟାନେଜର ପହଞ୍ଚିଲା, ଦେଖିଲେ ତିନିଟା ତାଲା କଟା ହେଇଛି। ଗଲେ ଥାନାକୁ। ଥାନାକୁ ଏତଲା ଦେଇକି ଥାନାବାଲା କହିଲେ, ତୁମେ ଦେଖ ଗୋଦାମରେ କ'ଣ ଯାଇଛି। ଦେଖିଲା ପରେ ଆମର 39ଟା ଟାଙ୍କି ଫିଲ୍ ଟାଙ୍କି ଯାଇଛି, 11ଟା ଏମ୍ପଟି ଟାଙ୍କି ଯାଇଛି। ଆଚ୍ଛା, ସେଦିନ କ'ଣ ରାତିରେ ଏଠି ସିକ୍ୟୁରିଟି ଗାର୍ଡ଼ ରହୁନାହାନ୍ତି ନା କ'ଣ? ନଥିଲା ଆଜ୍ଞା। ତେଣୁ କ'ଣ ଏବେ ତମେ ଦାବି କରୁଛ? ଆମେ ଚାହୁଁଛୁ ଯେ ଗାଡ଼ି ଲଗେଇକି ଆଜି ଛୋଟ ଅଛନ୍ତି, ମାନେ ନେଇଛନ୍ତି, ଧରା ପଡ଼ୁନାହାନ୍ତି। ଆଉ ତେବେ ଆପଣ ଇଏ କରି କେମିତି ଧରା ପଡ଼ିବେ, କେମିତି ନେଇବେ ଆଉ। କ'ଣ ହେଇଛି? ଯେଉଁ ଡଲଫିନ୍ ଯେଉଁ ଟାଙ୍କି ଯେଉଁ ଚୋରି ହେଇକି ଏଠି ବିକ୍ରି ହେଉଥିଲା, କେମିତି କ'ଣ ଚୋରି ହେଲା? ରାତିରେ କିଏ ଟାଙ୍କି ଗୁଡ଼ା ଭାଙ୍ଗି, ଗ୍ୟାସ୍ ଟାଙ୍କି ତାଲା କାଟିକି ଘର ଭିତରୁ ଟାଙ୍କି ଯାକ ସବୁ ଚୋରି ହେଇଯାଇଛି। ଆମେ କହିବୁ, ଆମର ନିହାତି ଗ୍ୟାସ୍ ଦରକାର। ଆମେ ବି ଚାହୁଁଛୁ ଚୋରଙ୍କୁ କେମିତି ଧରାଯାଉ। ପୋଲିସ କି କ'ଣ କହିବ ଏଠି ଏଇ ଯୋଉ ଘଟଣା? ପୋଲିସ କି କୁହାଯିବ? ଆପଣ ଏଠି ମାନେ ଟାଙ୍କିର ସୁରକ୍ଷତା ନେଇ ରାସ୍ତାରେ ରାତିରେ ଡ୍ୟୁଟି କରନ୍ତୁ। ତାପରେ ଆମର ଏ ଡଲଫିନ୍ ଗ୍ୟାସ୍ ଯେଉଁ ଚୋରି ହେଇଛି, ସେ ଚୋରମାନଙ୍କୁ କେମିତି ଆମେ ଧରିବା, ଆଉ ତାକୁ ଦଣ୍ଡ ଦେବା, ସେ ଇଏଟା ଆକ୍ସନ୍ କି ବ୍ୟବସ୍ଥା କରନ୍ତୁ। ଡଲଫିନ୍ ଇଣ୍ଡିଆନ୍ ଗ୍ୟାସ୍ର ମ୍ୟାନେଜର ରଞ୍ଜନ କୁମାର ଘୋଷ। କ'ଣ ଘଟଣା ହେଇଥିଲା? ଆପଣ ଦେଇଥିଲେ ଥାନାରେ ଏତଲା? ଆମର ସକାଳୁ, ଆମେ ସନ୍ଧ୍ୟାବେଳେ ସବୁ ପୂଜା କରିକି, ଫୁଲ ଫୁଲ ଖୁଆଇକି ସବୁ ଗଲୁ। 6ଟା ବେଳେ ଘରେ ପଳେଇଲୁ। ତା ପରଦିନ ସକାଳେ ଆସିକି ଦେଖିଲୁ ମେନ୍ ଗେଟ୍ କଟା ହେଇଛି। ତାପରେ ଭିତରକୁ ଆସି ଦେଖିଲା ବେଳକୁ ଆମର ଗୋଦାମର ତିନିଟା ତାଲା କଟା ହେଇଛି। ପ୍ଲସ୍ ଆମର ଯେଉଁଠି ଘରେ କାରବାର କରନ୍ତି ଗୋଟିଏ ଲୋକ ରୁମ୍ର, ସେ ଘର ବି ତାଲା କଟା ହେଇଛି। କଟା ହେଇ ତାପରେ ଆମେ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଲୁ। ତାପରେ ଆସି ଦେଖିଲା ବେଳକୁ ଆମ ଗୋଦାମରେ 684 ଫିଲ୍ ଟାଙ୍କି ଥିଲା। ସେଥିମଧ୍ୟରୁ 39ଟା ଫିଲ୍ ଟାଙ୍କି ନାହିଁ ଆଉ 11ଟା ଖାଲି ଟାଙ୍କି ନାହିଁ। ଏହା ସଙ୍ଗେ ସଙ୍ଗେ ଆମେ ତାଙ୍କୁ ଜଣାଇ ଏତଲା ଦେଇକି ଏବେ ଆସିଛୁ। ପୁଲିସରେ ଏତଲା ଦେଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? ସେ ଆସିକରି ଇନକ୍ୱାରି କରିକି ଆମକୁ ପଚାରି ସବୁ ବୁଝିକରି ଯାଇଛନ୍ତି। କ'ଣ ଏବେ ଦାବି ରଖୁଛନ୍ତି? କ'ଣ ଏବେ ଚାହୁଁଛନ୍ତି? ଆମେ ଚାହୁଁଛୁ ଯେ କେମିତି ଧରାପଡ଼ୁ ସେ ଗାଡ଼ିଟି, କିଏ ନେଇଛି, କ'ଣ କରିଛି। ଗାଡ଼ି ଆସିକି ଯେମିତି ଲଗେଇକି ନେଇଯିବେ, କାରଣ ଏତେ ଗୁଡ଼ା ଟାଙ୍କି ତ ଏକା ତ ନେଇପାରିବେ। ଭିଡ଼। ତେଣୁ ଗାଡ଼ି ଆସିକି ନେଇଯିବେ।